ଓಂ ଶ୍ରୀ ପରମାତ୍ମନେ ନମଃ। ଓಂ ଶ୍ରୀ ପରମାତ୍ମନେ ନମଃ। ଓಂ ଶ୍ରୀ ପରମାତ୍ମନେ ନମଃ। ଗତ ଅଧ୍ୟାୟରେ ମଣିଷର କର୍ତ୍ତବ୍ୟ କ'ଣ ଏବଂ କେଉଁ ଜ୍ଞାନର ଆବଶ୍ୟକ, ଏ ସମ୍ବନ୍ଧରେ ଆଲୋଚନା କରିଥିଲେ। ଆଜି ସେହି ସମ୍ବନ୍ଧରେ ଆଲୋଚନା କରିବାକୁ ଯିବା। ଆମେ ନିଜକୁ ଆତ୍ମା ଠାରୁ ଭିନ୍ନ କାହିଁକି ଭାବୁଛେ? କାହିଁକି ନା ଅହଙ୍କାର କାରଣରୁ। କିନ୍ତୁ ଅହଙ୍କାର ସତ୍ୟ ନୁହଁ, ଏହା ଆଭାସ ସ୍ୱରୂପ ଅଟେ। ଏହି ଆଭାସ ସ୍ୱରୂପ ଅହଙ୍କାର କାରଣରୁ ନିଜକୁ ଜୀବ ଭାବୁଅଛେ ଏବଂ ଆତ୍ମାରୁ ଭିନ୍ନ ବୋଲି ଭାବୁଅଛେ। ଏହି ଭାବନାରୁ ଯେତେବେଳେ ବାହାରକୁ ଆସିବା, ଆମେ ଜାଣିବା ଆତ୍ମା ସର୍ବତ୍ର, ସେ ଭିତରେ ମଧ୍ୟ ବାହାରେ ମଧ୍ୟ। ଏଣୁ ସ୍ଥିର ମନରେ ଅହଙ୍କାର ଶୂନ୍ୟ ହୋଇ ବୋଧ ସ୍ୱରୂପ ଅଦ୍ୱୈତ ଆତ୍ମାର ବିଚାର କରିବା ଉଚିତ। ଅହଙ୍କାର ବଶରେ ଯେତେ ବିଚାର କରୁଛେ ବା ଯେତେ ସମ୍ମାନର ଅଧିକାରୀ ହେଉଛେ, ତାହା ଉଧାର ମାତ୍ର ଅଟେ, ତାହା ଅନ୍ୟର ହୋଇଥାଏ। କଥାରେ ବା ଅନ୍ୟ କଥାରେ ମିଛ ମାନ୍ୟତା ଦେଖାଇ ନିଜକୁ ଗର୍ବ ଅହଙ୍କାରରେ ବୁଡ଼ାଇ ରଖିବା ହୋଇଥାଏ, ଯାହା ଫଳରେ ନିଜକୁ ଜୀବ କୁହେ ଏବଂ ଆତ୍ମାକୁ ଅଲଗା ଭାବିଥାଏ। ମିଛ ମାନ୍ୟତାରେ ଦୁଃଖ ଥାଏ। ଏଣୁ ନିଜକୁ ଦୁଃଖୀ କର ନାହିଁ। ଏଣୁ ଏହି ମିଛ ମାନ୍ୟତାରୁ ବାହାରକୁ ବାହାରି ନିଜେ ନିଜକୁ ଦେଖ, ଏହି ସବୁ ଭ୍ରମ ଦୂର ହୋଇଯିବ। ଜ୍ଞାନର ଦୀପକୁ ଜଳାଇ ଦେଖ, ମଣିଷ ବାହାରେ ଏକ ଜଗତ ଅଛି। ଏହା ସମ୍ପୂର୍ଣ୍ଣ ସୃଷ୍ଟି ମଧ୍ୟ ଏବଂ ଏହାକୁ କର୍ମ ଜଗତ କୁହାଯାଏ। ଏଠାରେ ବହୁମୁଖୀ ବ୍ୟକ୍ତିତ୍ୱ ମାନେ ନିଜଠୁ ବାହାର ଭଳି ସଂସାରକୁ ଦେଖିଥାନ୍ତି, କାରଣ ସେମାନେ ଭିତରକୁ ଯାଇପାରିବେ ନାହିଁ। ଏଭଳି ମଣିଷଙ୍କ ପାଇଁ କର୍ମଯୋଗ ହିଁ ସାର, ଅର୍ଥାତ ନିଷ୍କାମ କର୍ମ, ଆସକ୍ତିକୁ ତ୍ୟାଗ କରିବା, ଭଗବାନ କାର୍ଯ୍ୟ ଭାବି କାର୍ଯ୍ୟ କରିବା। ଶ୍ରୀମଦ ଭଗବତରେ ମଧ୍ୟ କୁହାଯାଇଛି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ବୁଝନ୍ତି ସୁଜ୍ଞାନୀ ପଣ୍ଡିତ। ଏଣୁ ମନୁଷ୍ୟ ମଧ୍ୟରେ ମଧ୍ୟ ତିନି ଜଗତ ରହିଅଛି। କ'ଣ କ'ଣ? ବିଚାର ଜଗତ, ଭାବ ଜଗତ, ଆତ୍ମଜଗତ ବା ସାକ୍ଷୀ ଜଗତ। ବୁଦ୍ଧିଜୀବୀ ବିଚାର ଅନୁସାରେ ଧ୍ୟାନ ଦ୍ୱାରା ଜ୍ଞାନ ଲାଭ ହୋଇ ଚୈତନ୍ୟ ଆତ୍ମା ପର୍ଯ୍ୟନ୍ତ ପହଞ୍ଚି ପାରେ, କିନ୍ତୁ ଏହା କର୍ମ ମାର୍ଗରେ ଯିବା କଠିନ ହୋଇଥାଏ। କିନ୍ତୁ ଚିନ୍ତନ ଏବଂ ବିଚାର ସହିତ ଧ୍ୟାନ ଦ୍ୱାରା ଆତ୍ମଜ୍ଞାନ ହୋଇପାରିବ। ଏଣୁ ଏହାକୁ ଜ୍ଞାନ ମାର୍ଗ କୁହାଯାଏ ଏବଂ ଏହି ବ୍ୟକ୍ତିଙ୍କୁ ଜ୍ଞାନ ମାର୍ଗୀ ମଧ୍ୟ କୁହାଯାଏ। ଅନ୍ୟ ହେଲା ଭାବ ଜଗତ। ଏଥିରେ ଭକ୍ତି, ପ୍ରେମ। ଯେଉଁ ବ୍ୟକ୍ତିଙ୍କର ଭାବୁକତା ଅଧିକ ଥାଏ, ସେମାନେ ଭକ୍ତି ମାର୍ଗରେ ଯାଆନ୍ତି, ସେମାନଙ୍କୁ ଭକ୍ତ କୁହାଯାଏ। କର୍ମ, ଜ୍ଞାନ, ଭକ୍ତି ଏ ହେଉଛି ଭିନ୍ନ ମାର୍ଗ। କୃଷ୍ଣଙ୍କର କର୍ମଯୋଗ, କପିଳଙ୍କର ସାଂଖ୍ୟ ଯୋଗ, ନାରଦଙ୍କର ଭକ୍ତି ଯୋଗ ମୁଖ୍ୟ ଅଟେ। କିନ୍ତୁ ସାକ୍ଷୀ ମାର୍ଗ ବା ଜ୍ଞାନ ମାର୍ଗରେ ଚଳିଲେ ସମସ୍ତଙ୍କର ଭ୍ରମ ଦୂର ହୋଇଥାଏ। ଦେହ, ମନ, ବୁଦ୍ଧି, ଅହଙ୍କାର ଏ ସାରା ଜଗତ ଭ୍ରମ ଅଟେ ଏବଂ ଭାବିବାକୁ ପଡ଼ିବ। ଧର୍ମର କୌଣସି ପରମ୍ପରା ନାହିଁ। ଧର୍ମ ଶାଶ୍ୱତ ସନାତନ ଅଟେ। ମଣିଷ ଧର୍ମକୁ ତିଆରି କରିନାହିଁ, ବରଂ ଧର୍ମ ଦ୍ୱାରା ମଣିଷର ନିର୍ମାଣ ହୋଇଛି। ଏ ସମ୍ବନ୍ଧରେ ଆଗାମୀ ଅଧ୍ୟାୟରେ ବିସ୍ତୃତ ଆଲୋଚନା କରିବା। ଆଜି ପାଇଁ ଏତିକି। ନମସ୍କାର।